ବାଲିଯାତ୍ରାର ଫୁଡ୍ ଷ୍ଟଲରେ ରେଡ୍ ଚଢ଼ାଉ କଲା ସିଏମ୍ସି ଓ ଫୁଡ୍ ସେଫ୍ଟି ବିଭାଗ। କଟକ ଐତିହାସିକ ବାଲିଯାତ୍ରା ପଡ଼ିଆରେ ଖାଦ୍ୟ ଷ୍ଟଲରେ ମିଳୁଛି ଅପମିଶ୍ରିତ ଖାଦ୍ୟ। ଲକ୍ଷାଧିକ ଟଙ୍କାର ଅପମିଶ୍ରିତ ଖାଦ୍ୟ ଜବତ କଲା ସିଏମ୍ସି ଓ ଫୁଡ୍ ସେଫ୍ଟି ବିଭାଗ। କେବଳ ମତ୍ସ୍ୟ ବିଭାଗ ଷ୍ଟଲରୁ ଲକ୍ଷ ଲକ୍ଷ ଟଙ୍କାର ଦୂଷିତ ଖାଦ୍ୟ ଜବତ ହୋଇଥିବା ସୂଚନା ମିଳିଛି। ଏହାକୁ ନଷ୍ଟ କରାଯାଇଛି। କଟକ ବାଲିଯାତ୍ରାରେ ଖାଦ୍ୟ ଷ୍ଟଲରେ ବିକ୍ରି ହେଉଛି ବିଷ। କଟକ ବାଲିଯାତ୍ରାରେ ଲାଗିଛି ଶତାଧିକ ଫୁଡ୍ ଷ୍ଟଲ। ଫାଷ୍ଟଫୁଡ୍ ଠାରୁ ଆରମ୍ଭ କରି ନିରାମିଷ ଓ ଆମିଷ ଖାଦ୍ୟର ଷ୍ଟଲ ଲାଗିଛି। ସୁଆଦିଆ ଖାଦ୍ୟ ଖାଇବାକୁ ଫୁଡ୍ ଷ୍ଟଲ ଆଗରେ ଲାଗିଛି ଲୋକଙ୍କ ଭିଡ଼। ମାତ୍ର ଷ୍ଟଲରେ ମିଳୁଛି ଅପମିଶ୍ରିତ ଦୂଷିତ ଖାଦ୍ୟ। କଟକ ବାଲିଯାତ୍ରା ପଡ଼ିଆରେ ମୋଟ 1400 ଫୁଡ୍ ଷ୍ଟଲ ପଡ଼ିଥିବା ଜଣାଯାଇଛି। କଟକରୁ କମଲ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।